was rightly criticized for his cozy friendship with this white nationalist leader who was impeached twice and tried to steal an election. But not much has been said about the Prime Minister's cozy friendship with another far-right leader, Prime Minister Narendra Modi of India. Pakistani bangshodbhava, Australia's Senator Mehreen Farooqi's Hindu ghruna. Prime Minister Modi's virudhare ogalile biso. Dekhantu, ye heuchanti Pakistani bangshodbhava wa Australia's Senator Mehreen Farooqi. Tanka manare Hindu mananka virudhare prabala ghruna bharti hoichi. ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସେ ଅଷ୍ଟ୍ରେଲିଆର ସିନେଟ୍ରେ ବିଷ ଓଗାଳିଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତ୍ୟନ୍ତ ଭଲ ମିତ୍ର ହୋଇଥିବାବେଳେ ଏହି ହିନ୍ଦୁ ବିରୋଧୀ ପାକିସ୍ତାନୀ ମୂଳର ସିନେଟର ଜଣକ ସିନେଟ୍ରେ ସବୁ ସୀମାକୁ ପାର ହୋଇ ଘୃଣା ସ୍ତର ଯାଏଁ ପହଞ୍ଚି ଯାଇଛନ୍ତି। ପାକିସ୍ତାନରେ ଜନ୍ମିତ ଏ ସିନେଟର ତାଙ୍କ ଭାଷଣରେ ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ମରିସନ୍ଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କର ପ୍ରଶଂସା କରିଥିଲେ ଓ ପରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଆସିଲା ସେତେବେଳେ ତାଙ୍କୁ ରାଇଟ୍ ୱିଙ୍ଗ ନେତା ବୋଲି କହି ଏପଟୁ ସେପଟୁ ଶୁଣିଥିବା ଅଧା କଥାରେ ଭାରତର ଲୋକମାନେ ଭୋଟ୍ ଦେଇ ନିର୍ବାଚିତ କରିଥିବା ମୋଦି ସରକାରଙ୍କୁ ଅଥରିଟିଆନ୍ ସରକାର ବୋଲି କହିଥିଲେ। ତେବେ ସେ ପାକିସ୍ତାନରେ ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁ ବର୍ଗ ଲୋକମାନଙ୍କ ଉପରେ ହେଉଥିବା ଅମାନୁଷିକ ଅତ୍ୟାଚାର, ଜୋର ଜବରଦସ୍ତି ହିନ୍ଦୁ ନାବାଳିକାମାନଙ୍କୁ ଅପହରଣ, ନିକାହ ଓ ଇସଲାମରେ କନ୍ଭର୍ଜନ୍ ସମ୍ପର୍କରେ ଗୋଟିଏ ହେଲେ ପଦ କହିନଥିଲେ। ଅଷ୍ଟ୍ରେଲିଆରେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରିବାରେ ସେ ପ୍ରଥମ ଅଷ୍ଟ୍ରେଲିଆର ଗ୍ରୀନ୍ ପାର୍ଟିର ନେତା ନୁହନ୍ତି। ଏ ବର୍ଷ ଆରମ୍ଭରେ ହିଁ ଏ ପାର୍ଟିର ନେତା ଡେଭିଡ୍ ସୁବ୍ରିଜ୍ ହିନ୍ଦୁ ଫୋବିଆକୁ ତାଙ୍କ ଦଳର ଟ୍ରେଡମାର୍କ କରିଦେଇଥିଲେ। ଏହାପରେ ତାଙ୍କୁ ଅଷ୍ଟ୍ରେଲିଆର ହିନ୍ଦୁ ଲୋକମାନଙ୍କୁ କ୍ଷମା ମାଗିବାକୁ କୁହାଗଲା। ଏବେ ସିନେଟ୍ରେ ଫାରୁକି ଅଷ୍ଟ୍ରେଲିଆରେ ରହୁଥିବା ହିନ୍ଦୁ ପ୍ରବାସୀମାନଙ୍କୁ ଆକ୍ରମଣ କରି ଏହାକୁ ଭାରତୀୟ ରାଷ୍ଟ୍ରବାଦ ଉପରେ ଆକ୍ରମଣର ନାମ ଦେଇଦେଇଛନ୍ତି। ତେବେ ଅଷ୍ଟ୍ରେଲିଆରେ ରହୁଥିବା ଭାରତୀୟ ହିନ୍ଦୁ ପ୍ରବାସୀମାନେ ତାଙ୍କର ଏ ବକ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସିଡ୍ନୀର ଜଣେ ହିନ୍ଦୁ ଆକ୍ଟିଭିଷ୍ଟ ରବି ସିଂହ ଧନକଡ଼ ଫାରୁକିଙ୍କର ଏ ବକ୍ତବ୍ୟର ବିରୋଧରେ ଅଷ୍ଟ୍ରେଲିଆ ଟୁଡେ ସମ୍ବାଦପତ୍ରରେ କହିଛନ୍ତି ଯେ ଫାରୁକି ସେହି ଗ୍ରୀନ୍ସ ଯୋଜନାର ଅଂଶବିଶେଷ, ଯାହା ହିନ୍ଦୁ ଓ ଇହୁଦୀମାନଙ୍କ ବିରୁଦ୍ଧରେ କରାଯାଇଥିବା ଐତିହାସିକ ନିର୍ଯାତନାର ବିରୋଧ କରିବାକୁ ରୋକିବା ପାଇଁ ହିନ୍ଦୁ ଓ ଇହୁଦୀମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। ଫାରୁକି ତାଙ୍କ ସ୍ପିଚ୍ରେ ଏ ଘଟଣାର ଉଲ୍ଲେଖ କରିଥିଲେ, ଯେଉଁ ଘଟଣା ବାସ୍ତବରେ ଭାରତକୁ ଅସ୍ଥିର କରିବାକୁ ପାକିସ୍ତାନର ଆଇଏସ୍ଆଇ ଦ୍ୱାରା ଖଲିସ୍ତାନ ନାମରେ ଚଳାଯାଉଥିବା ଆତଙ୍କବାଦୀ ସଂଗଠନ ବବର ଖାଲସା ଦ୍ୱାରା ହିନ୍ଦୁ ଲୋକମାନଙ୍କ ଉପରେ ଆକ୍ରମଣ ଘଟଣା ଥିଲା। ଏ ଘଟଣାକୁ ଉଲ୍ଲେଖ କରି ସେ ବଡ଼ ଚାଲାକି କରି ହିନ୍ଦୁମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବା ସହ ବବର ଖାଲସାକୁ କ୍ଲିନ୍ ଚିଟ୍ ଦେବାକୁ ଚେଷ୍ଟା କରିଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।